ସେଇ ଝିଅଟି ସେ ମୋତେ ସବୁବେଳେ ପଚାରେ, ଏଇ ମୁଁ ଦେଖିବାକୁ ଭଲ ନା? ମୁଁ କୁହେ ହଁ ଭଲ। ସେ କୁହେ କ'ଣ ଭଲ? ତୁମକୁ ନା ପଚାରିବାଟା ହିଁ ବେକାର। ମୁଁ କୁହେ ଆରେ ଭଲକୁ ଭଲ କହିବା କ'ଣ ଭୁଲ? ସେ କୁହେ ସେ ବାଜେ ଯାତ୍ରା ଡାଇଲଗ ଛାଡ଼, ତୁମକୁ ତ ସବୁ ଭଲ ଲାଗେ। ଏ କିଛି ଦିନ ତଳର ଘଟଣା। ହ୍ୱାଟ୍ସଆପ୍ରେ 4-5ଟା ଫଟୋ ପଠାଇଦେଲା, ଆଉ ମୋତେ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଭଳି ପଚାରିଲା, କୁହ ତ ମୁଁ କେଉଁଟାରେ ଭଲ ଲାଗୁଛି, ଶାଢ଼ୀରେ ନା ସାଲୱାରରେ? ମୁଁ କହିଲି ଦୁଇଟା ଯାକରେ। ସେ କହିଲା ନିହାତି ବାଜ୍ୟ ଲୋକଟା ତୁମେ, ମୋତେ ପସନ୍ଦ କରି ଆସେନି ବୋଲି ମୁଁ ତୁମକୁ ପଚାରିଲି, ଆଉ ତୁମେ ଛାଡ଼ ମୁଁ କାହାକୁ ପଚାରେ କେଜାଣି, ଯାହାକୁ ପାର୍ଥକ୍ୟ ହିଁ ଜଣା ନାହିଁ। କାଲି ସେ ମୋତେ ଟି ସାର୍ଟଟି ଉପହାର ଦେଲା, ପଚାରିଲା କେମିତି ହୋଇଛି? ମୁଁ କହିବା ଆଗରୁ ସେ କହିଲା ମୁଁ ଜାଣିଛି ନିଶ୍ଚୟ ଭଲ ହୋଇଥିବ। ମୁଁ କହିଲି ନା ଭଲ ଲାଗୁନି। ସେ କହିଲା ହଉ ଠିକ୍ ଅଛି ମୁଁ ଦେଖୁଛି। ଆଜି ସକାଳେ ମୋତେ କହିଲା ଦେଖ ଫଟୋ ଗୋଟିଏ ପଠେଇଛି, କେମିତି ଲାଗୁଛି କୁହ? ମୁଁ କ'ଣ କହିବି କିଛି ଜାଣିପାରିଲି, କାରଣ ସେ କାଲିର ସେଇ ଟି ସାର୍ଟଟି ହିଁ ପିନ୍ଧିଥିଲା। ଏମିତି ସେଇ ଝିଅଟି।